ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଭକ୍ତ ଓ ଭଗବାନର ଏହି ସୁନ୍ଦର ଅଧ୍ୟାୟଟିକୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାନ୍ତୁ, କାହିଁକି ନା ମୁଁ ଯେତେକ ଭଲ ଭଲ ଭକ୍ତି ଓ ଆଧ୍ୟାତ୍ମିକ ଭିଡ଼ିଓ ଅପଲୋଡ଼ କରିବି, ତେବେ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟର କେହି ନା କେହି ପ୍ରକୃତ ମିତ୍ର ଥାଏ। ହେଲେ ଏ ଦୁନିଆରେ ଏମିତି ଏକ ବସ୍ତୁ ଅଛି, ଯିଏକି ମନୁଷ୍ୟର ମିତ୍ର ସଦୃଶ। କାହିଁକି ନା ଯେମିତି ଏକ ବ୍ୟକ୍ତି ତା'ର ବନ୍ଧୁ କେବେ ମିଛ କହେନି, ଠିକ୍ ସେମିତି ଆଇନା ମଧ୍ୟ ମନୁଷ୍ୟର ସବୁଠାରୁ ନିଜର ଆଉ ନିଜର ପ୍ରତିଛବିକୁ ସଠିକ୍ ଭାବରେ ଦର୍ଶାଇଥାଏ। କଥାରେ ଅଛି, ଆଇନା କେବେ ମିଛ କହେନା। ହେଲେ ଦର୍ଶକ ବନ୍ଧୁ, ଘରେ ତ ଆପଣମାନେ ସାଧାରଣତଃ ଆଇନା ଟାଙ୍ଗୁଥିବେ, କିନ୍ତୁ ଆପଣ କ'ଣ ଜାଣନ୍ତି କି ଆଇନାକୁ ଯେକୌଣସି ଦିଗରେ ଟାଙ୍ଗିବା ଉଚିତ ନୁହେଁ? କାହିଁକି ନା ଏହିସବୁ ଘର ଉପରେ ନକାରାତ୍ମକ ଶକ୍ତି ପକାଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ ଆଇନାକୁ କିପରି ଏବଂ କେଉଁଠି ଟାଙ୍ଗିବା ଉଚିତ ଓ ଅନୁଚିତ। ନମ୍ବର 1, ଘରର ମୁଖ୍ୟ ଦ୍ୱାରରେ ଆଇନା କେବେ ବି ରଖନ୍ତୁ ନାହିଁ। କାହିଁକି ନା ଏହାଦ୍ୱାରା ଘର ଉପରେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ବା ଭୂତ ପ୍ରେତମାନଙ୍କର ଦୃଷ୍ଟି ଆସିଥାଏ। ନମ୍ବର 2, ଆଇନାକୁ ଘରର ଉତ୍ତର ପୂର୍ବ ଦିଗରେ ରଖନ୍ତୁ। ଏହାଦ୍ୱାରା ଘରକୁ ସକାରାତ୍ମକ ଶକ୍ତି ଆସିଥାଏ। ଏହା ସହିତ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ନମ୍ବର 3, ଘରର ଶୟନ କକ୍ଷରେ କଦାପି ଆଇନା ରଖନ୍ତୁ ନାହିଁ। କାହିଁକି ନା ଶାସ୍ତ୍ରରେ କୁହାଯାଇଛି କି ଶୟନ କକ୍ଷରେ ଆଇନା ରଖିବା ଦ୍ୱାରା ଯଦି ସ୍ୱାମୀ ସ୍ତ୍ରୀଙ୍କର ମିଳନ ବା ସମ୍ଭୋଗ ଆଇନାରେ ଦୃଶ୍ୟମାନ ହୁଏ, ତେବେ ଏହା ପାରିବାରିକ କଳହର କାରଣ ହୋଇଥାଏ। ଯଦି ଆପଣମାନେ ଶୟନ କକ୍ଷରେ ଆଇନା ରଖିଥାନ୍ତି, ତେବେ ଏହାକୁ ଆପଣ କୌଣସି ପରଦା ଦ୍ୱାରା ଢାଙ୍କି ଦେଇପାରିବେ ମଧ୍ୟ। ନମ୍ବର 4, ଟ୍ରେଜେରୀ ବା ଟଙ୍କା ସୁନା ରଖିଥିବା ଆଲମାରି ସାମ୍ନାରେ ଆଇନା ରଖିବା ଦ୍ୱାରା ଏହା ଆପଣଙ୍କୁ ଶୁଭ ଫଳ ଦେଇଥାଏ। କାହିଁକି ନା ଏହାଦ୍ୱାରା ଘରେ କଦାପି ଋଣ ହୋଇନଥାଏ। ନମ୍ବର 5, ଆଇନାକୁ କେବେ ବି ମଇଳା ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ଘରେ ଭଙ୍ଗା ଆଇନା ରଖନ୍ତୁ ନାହିଁ। ଏହାଦ୍ୱାରା ଘର ଉପରେ କୁପ୍ରଭାବ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଜାଣିଲେ ବାସ୍ତୁଶାସ୍ତ୍ର ଅନୁସାରେ ଆଇନାକୁ କେଉଁଠାରେ ଟାଙ୍ଗିଲେ ଆପଣଙ୍କୁ ଶୁଭଫଳ ପ୍ରବେଶ କରିଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।